ଦେବେନ୍ଦ୍ର ପଟେଲ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ହେଉଛି ସମ୍ବଲପୁରୀ ଦିନ, ଆଜି ଆମର ଭାଷାର ଦିନ, ଆମର ସାହିତ୍ୟର ଦିନ, ଆମର ପିନ୍ଧିନାର ଦିନ, ଆମର ସଂସ୍କୃତିର ଦିନ। ଆଜିର ଦିନେ ଆମର ସମ୍ବଲପୁରୀ ମାଟିର ସୁଯୋଗ୍ୟ ସନ୍ତାନ ଗୁରୁ ସତ୍ୟନାରାୟଣ ବଳିଦାର ଜନ୍ମ କରିଥିଲେ 1913 ଅଗଷ୍ଟରେ। ଆଉ ତାଙ୍କର ଜୟନ୍ତୀକି ଆଜିକା ଆମେ ସମ୍ବଲପୁର ଦିନ ପାଳନ କରୁଛୁ। ଆଜିକା ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧିକରି ଧୁମ୍ଧାମରେ ସମ୍ବଲପୁରୀ ଦିବସ ପାଳନ କର୍ମା, ଆଉ ଆମର ଜାତିର ଆମର ଭାଷାର ଟେକ୍ ରଖ୍ମା। ଆଲୋକ ପ୍ରଧାନ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ସଦସ୍ୟ। ଆଜି ରହୁଛେ ପଶ୍ଚିମ ଓଡ଼ିଶା ଲାଗି ଗର୍ବ ଗୌରବର ଦିନ। ଆଜି ରହୁଛେ ଗୁରୁ ସତ୍ୟନାରାୟଣ ବଳିଦାରଙ୍କର ଜନ୍ମଦିନ, ଆର୍ ସେଥିର୍ ଉଦେ 1 ଅଗଷ୍ଟ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ହିସାବରେ ଆମେ ପାଳନ କରସୁଁ। ଯେହେତୁ ଆମେ ପିନ୍ଧୁ ସମ୍ବଲପୁରୀ, ଉଡ଼ୁ ସମ୍ବଲପୁରୀ, ନାଚୁ ସମ୍ବଲପୁରୀ, ଗାଏସୁ ସମ୍ବଲପୁରୀ, ଆମର୍ ମିଠା କଥା ବାରି ଆମର ସମ୍ବଲପୁରୀ ଭାଷା ବିଲେ, ଆମର ନାଚି ବିଲେ, ଆର୍ ଆମର ଗୀତ ବିଲେ। ତେଣୁ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି ଯେ ସମ୍ବଲପୁରୀ ଦିନେ ନିଜର ଭାଷା, ନିଜ କଳା ସଂସ୍କୃତିକେ ଆମେ କେନ୍ତେ ବଜାଇ ରଖ୍ମା, ଏବଂ ଗୁରୁ ବଳିଦାରଙ୍କର ଜନ୍ମଦିନକେ ଏନ୍ତା ସବୁଦିନ ପାଲୁଦମା, ଏତ୍କି ମୁଇଁ ବିନ୍ତି କରୁଛେ ସାରା ପଶ୍ଚିମ ଓଡ଼ିଶାବାସୀଙ୍କର।